ଆଗକୁ ବଢୁନାହିଁ କିଡନୀ ରାକେଟ୍ ମାମଲାର ତଦନ୍ତ। ଅନ୍ତଃ ରାଜ୍ୟ ଲିଙ୍କ ଖୋଜିବାରେ ବିଫଳ କମିଶନରେଟ୍ ପୋଲିସ। ମୁଖ୍ୟ କାର୍ପେଣ୍ଟର ସଞ୍ଜୟର ଟେର ପାଉନି ପୋଲିସ। ଦୁଇ ଦୁଇ ଥର ରିମାଣ୍ଡରେ ନିଆଗଲା, ହେଲେ ତଦନ୍ତ ଆଗକୁ ବଢିଲା ନାହିଁ। ମାମଲା ଦାୟର ହେବାକୁ 15 ଦିନ ବିତି ଯାଇଥିଲେ ମଧ୍ୟ ରାକେଟ୍ କେବଳ ହିମାଂଶୁକୁ ଧରି ହାତ ବାନ୍ଧି ବସିଛି ପୋଲିସ। ଏପରି ସ୍ଥିତିରେ ରାକେଟ୍ରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତମାନେ ଖସିଯିବାକୁ ସମର୍ଥ ହେବା ଭଳି ସନ୍ଦେହ ହେଉଛି। ବଡ କଥା ହେଲା, କଲିକତା ଲିଙ୍କରେ ଜଡିତ ଥିବା ମୁଖ୍ୟ କାର୍ପେଣ୍ଟର ସଞ୍ଜୟ ପଲାଇ ଓ ଅନ୍ୟ ମିଡିଲ ମ୍ୟାନ ମାନେ କେଉଁଠି ଅଛନ୍ତି ତାହାର ବି ଅତାପତା ପାଉନି କମିଶନରେଟ୍ ପୋଲିସ। ତେବେ ଦୁଇଟି ଭିନ୍ନ ଭିନ୍ନ ଥାନା 6 ଦିନ ରିମାଣ୍ଡରେ ଆଣି କଣ ପଚରା ଉଚରା କଲେ ଓ କି ତଥ୍ୟ ପାଇଲେ ତାହାକୁ ନେଇ ଉଠିଛି ପ୍ରଶ୍ନ। ତେବେ ଡିସିପିଙ୍କ କହିବା କଥା, ଆବଶ୍ୟକ ହେଲେ ତଦନ୍ତ ପାଇଁ କଲିକତା ଯିବ ପୋଲିସ। ସିଏ କିଛି ଜିନିଷ କହିଛି ଯାହାଦ୍ୱାରା କି ଆମେ ଆଉ 2 ଜଣ ବ୍ୟକ୍ତିଙ୍କୁ ମଧ୍ୟ ଡକେଇକି ପଚରା ଉଚରା କରିଛୁ। କିଛି ଡକ୍ୟୁମେଣ୍ଟ ମଧ୍ୟ ଆମେ ସିଜ୍ କରିଛୁ। ଆମର କିଛି ମେଡିକାଲ ରେକର୍ଡ ମଧ୍ୟ ଆବଶ୍ୟକତା ରହିଛି ଯୋଉଟାକି ଆମେ କଲେକ୍ଟ କରୁଛୁ। ଜଗତା ପୋଲିସ କଲିକତା ମଧ୍ୟ ଯିବ। ହିମାଂଶୁ ନୁହେଁ ବରଂ ସଞ୍ଜୟ ପଲାଇ କିଡନୀ ରାକେଟ୍ର ରିଙ୍ଗ ମାଷ୍ଟର ବୋଲି ପୂର୍ବରୁ ଅଭିଯୋଗ କରିଛନ୍ତି ଠକାମିର ଶିକାର ହୋଇଥିବା ବ୍ୟକ୍ତି। ହିମାଂଶୁ ଓ ସଞ୍ଜୟଙ୍କ ଲିଙ୍କରେ ଟେର ପାଉନାହିଁ କମିଶନରେଟ୍ ପୋଲିସ। କେବେ ପୋଲିସ ପୁରା ରାକେଟ୍ର ପର୍ଦ୍ଦାଫାସ କରିବ ଓ ମୁଖ୍ୟ ମାଷ୍ଟର ମାଇଣ୍ଡକୁ ଧରିବାରେ ସଫଳ ହେବ ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର କୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍। ସତ୍ୟର ସନ୍ଧାନରେ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।